ଆଜି ଆପଣଙ୍କୁ ଦେଖେଇବି ଟେଷ୍ଟି ଆଉ ଦମଦାର ଚିକେନ ତରକାରୀର ରେସିପି। 1 କିଲୋ ଚିକେନ ପାଇଁ ଆମକୁ ଏହି ସବୁ ସାମଗ୍ରୀ ଦରକାର। ପ୍ଲେଟରେ ପିଆଜ, ଟମାଟର, ରସୁଣ ଆଉ ଅଦାକୁ କାଟିକି ରଖିବେ। କଡ଼େଇରେ ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ପିଆଜ ପକାଇ କିଛି ସମୟ ଘାଣ୍ଟିବେ। ପିଆଜ ହାଲକା ହଳଦିଆ ଆସି ସାରିଲା ପରେ ସେଥିରେ 2ରୁ 3 ଚାମଚ ଲାଲ ମିର୍ଚ୍ଚ ପାଉଡର ପକାଇ କିଛି ସମୟ ଘାଣ୍ଟି ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ କିଛି ସମୟ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ସେଥିରେ ଟମାଟୋ ଆଉ ପିଆଜ ପେଷ୍ଟ ପକାଇ ଭଲ ଭାବରେ କିଛି ସମୟ ଘାଣ୍ଟିବେ। ପିଆଜର ପେଷ୍ଟ ଘାଣ୍ଟି ସାରିଲା ପରେ ସେଥିରେ ହାଫ ଚାମଚ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୋ ଫ୍ଲେମ୍ରେ ମସଲା କଷିଲେ ମସଲା କଡ଼େଇରେ ନ ଲାଗି ମସଲା ଭଲ ଭାବରେ ହୋଇଥାଏ। ମସଲା ହେଇସାରିଲା ପରେ ସେଥିରେ ଚିକେନ ପକାଇ ଚିକେନକୁ ଭଲ ଭାବରେ ଘାଣ୍ଟିବା। ଚିକେନକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ସେଥିରେ 1 ଚାମଚ ଡାଲଚିନି ପାଉଡର ଆଉ 1ରୁ 2 ଚାମଚ ଚିକେନ ମସଲା ପକାଇକି ଘାଣ୍ଟିବା ଯୋଉ ପର୍ଯ୍ୟନ୍ତ ଚିକେନରେ ମସଲା ମିଶି ଯାଇନି। ଚିକେନ ତରକାରୀ ଉପରେ 5ରୁ 6 ତେଜପତ୍ର ଦେଲେ ସେଥିରେ ଫ୍ଲେଭର ଓ ବାସ୍ନା ଭଲ ଆସିଥାଏ। ଚିକେନ ସିଝି ଆସିଲା ବେଳୁ ସେଥିରେ 4ଟି ସିଝା ହେଇଥିବା ଆଳୁ ଓ ଗରମ ପାଣି ପକାଇ ଘାଣ୍ଟି ସାରିଲା ପରେ ତରକାରୀ ପାଇଁ ଏହାକୁ କିଛି ସମୟ ଛାଡ଼ିବା। 3ରୁ 4ଟି ଗୁଜୁରାତିକୁ ହେମଦସ୍ତାରେ ଛେଚି ତରକାରୀ ଉପରେ ଭଲ ଭାବରେ ପକାଇବା। ପକାଇ ତରକାରୀକୁ ଘାଣ୍ଟିବା। ତାକୁ ଘୋଡ଼େଇକି କିଛି ସମୟ ତରକାରୀ ହବା ପାଇଁ ଛାଡ଼ିଦବା। ଫାଇନାଲି ଚିକେନ ତରକାରୀ ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।